ଗତକାଲିଠାରୁ ଆରମ୍ଭ ହୋଇଛି ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ତ ଏହି ୟୁକ୍ରେନରେ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ଫସିକି ରହିଛନ୍ତି ସୁନ୍ଦରଗଡ଼ର ବର୍ତ୍ତନକେଲାରୁ ମଧ୍ୟ ଜଣେ ଛାତ୍ର ଯାଇ ସେଠାରେ ଏମ୍ବି ବି ଏସ୍ କରୁଥିଲେ ଏବଂ ସେ ମଧ୍ୟ ଫସିକି ରହିଛନ୍ତି ଆମେ ଆସିଛୁ ତାଙ୍କ ଘରକୁ ଅଙ୍କିତ ପଟେଲ ରହିଛନ୍ତି ଯିଏ ଛାତ୍ର ତାଙ୍କ ଘରକୁ ଆମେ ଆସିଛୁ ଏବଂ ତାଙ୍କର ଯିଏ ଜେଜେମା ରହିଛନ୍ତି ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା କ'ଣ କହିବେ କେମିତି ଆପଣ ଅଙ୍କିତଙ୍କ ସାଙ୍ଗରେ କଥା ହୋଇଥିଲେ

বর্তমান পর্যন্ত অফলাইন ক্লাস চলুছিল আজি ঠার তা গভর্নমেন্ট ডিক্লেয়ার করেছি যে ক্লাস বন্ধ করি আজি আজও জোরজার হয়েছি বলি কু লা সে আউ তা ইউনিভরিটি যে সমস্ত আরামে রুহ ক্লাস তো হবুনি এবে আউ କେତେ ବର୍ଷରୁ ୟୁକ୍ରେନ୍ରେ ଅଛନ୍ତି ଏବଂ କେବେ ତାଙ୍କର କୋର୍ସ କରିବାର ଅଛି ସେଇଟା ତାଙ୍କର ପାଞ୍ଚ ବର୍ଷ ହେଲାଣି ଆଉ ଗୋଟାଏ ବର୍ଷ ଅଛି ଛଅ ବର୍ଷରେ କ୍ଲିୟର କରିବେ ତ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଏଫେୟାର୍ ଯେମିତି ଗୋଟେ କଣ୍ଟ୍ରୋଲ ରୁମ୍ କରିଛି କଣ୍ଟ୍ରୋଲ ରୁମ୍ରେ କେବଳ ସ୍ୱତନ୍ତ୍ର ଛାତ୍ରଛାତ୍ରୀ ବା ସେଠାକାର ବାସିନ୍ଦା ଯେଉଁ ଭାରତୀୟମାନେ ସେଠାରେ ରହିଯାଇଛନ୍ତି ତାଙ୍କୁ ଆଣିବା ପାଇଁ ସେ କଣ୍ଟ୍ରୋଲ ରୁମ୍ଟି କରାଯାଇଛି ଆପଣ ସେ କଣ୍ଟ୍ରୋଲ ରୁମ୍ ସହିତ କଣ୍ଟାକ୍ଟ ହୋଇପାରିଲେଣି କି ଆପଣଙ୍କର ନାଇଁ କଣ୍ଟ୍ରୋଲ ରୁମ୍ର ନମ୍ବରଟା ତ ଅଛି ମୁଁ ତାଙ୍କ ପାଖକୁ ପଠାଇ ଦେଇଛି ସେ ଯୋଗାଯୋଗ କରୁଥିବ ସେପଟେ ତାଙ୍କ ସାଥିରେ ତାଙ୍କର ସାଙ୍ଗସାଥିମାନେ ଅଛନ୍ତି ତେଣୁ କରି ସେମାନେ ସେପଟେ ଯୋଗାଯୋଗ କରିବେ ବୋଲି କହୁଥିଲେ ଆଉ ଫ୍ଲାଇଟ୍ ଟିକଟା ଆଜି ହେଇଥିଲା ଆଜି ଆସିଥାନ୍ତେ ଫ୍ଲାଟ୍ଟା ତ ବନ୍ଦ ହେଇଗଲା ଯୁଦ୍ଧ ଦ୍ଵାରା ତେଣୁ କେବେ ଫ୍ଲାଇଟ୍ ଆସିବ ତ ସେଇଟା ଗ୍ୟାରେଣ୍ଟି ନାହିଁ ଯଦି ଆମର ଗଭର୍ଣ୍ଣମେଣ୍ଟ ସୁବିଧା କରିବେ ହେଲେ ଭଲ ହୁଅନ୍ତା સરકાર કો કહે સર સરકાર જેપરી યા પૂર્વરૂનટા ફ્લાટ છાડી સુવિધાપે સેનટા કે ચારટા ફ્લાટ છ સૌ પીને આરામ આસી પાર યુક્રેન કે બોર્મ અંકિત રોજ એરિયા ને જુદ્ધર પ્રભાવ કં રહી છે જે અંચપુર અંચા હું ખાર્કિક યુનિવર્સિટી પાક છે બુદ્ધ જે હું সেটু সে চারশো পাঁচশ কিলোমিটর দূরের অনেক তেমক তা এতে প্রভাব জনা পড়ুনা নমাল বল সে কুচন্দে আশাবাদী অনেক সব কিছু নর্মাল হব এবং ভারত সরকার তা ফেরাই আনবে বলে সে পুরাপুরি আশাবাদী ইন্ডিয়া গভর্নমেন্ট ফেরাই আনবে বলি ନିଶ୍ଚିତ ଭାବରେ ଯୁଦ୍ଧ ପରିସ୍ଥିତିରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଫସିକି ରହିଛନ୍ତି ଘର ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି କିନ୍ତୁ ସରକାରଙ୍କ ଉପରେ ଆଶା ରଖି ଆଶା ରହିଛି ତାଙ୍କର ବିଶ୍ୱାସ ରହିଛି ଯେ ସ୍ଥିତି ସାମାନ୍ୟ ହେବ ଏବଂ ସରକାର ନିଶ୍ଚିତ ଭାବରେ ସେ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବେ ସୁନ୍ଦରଗଡ଼ ବର୍ତ୍ତନକେଲାରୁ ସାଗର ପଟ୍ଟନାୟକ ହର୍ଗସ ନ୍ୟୁଜ୍